ଭାରତ ଆଉ ଥରେ ଥରିଲା। ସ୍ୱର୍ଗ କୁହାଯାଉଥିବା କାଶ୍ମୀରର ବଗିଚାରେ ଏଥର କେବଳ ଫୁଲ ଫୁଟିଲା ନାହିଁ, ରକ୍ତ ଝରିବା ସହିତ ରଡ଼ି ମଧ୍ୟ ଶୁଭିଲା। ପହଲଗାମ, ଯାହାକୁ ମିନି ସୁଇଜରଲ୍ୟାଣ୍ଡ ମଧ୍ୟ କୁହାଯାଏ, 22 ଏପ୍ରିଲ 2025ରେ ପହଲଗାମର ମାଟି ରକ୍ତରେ ଲାଲ ହୋଇଗଲା। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଆକ୍ଚୁଆଲିରେ କ'ଣ ଘଟିଥିଲା ଏହି ଘଟଣାରେ। 22 ଏପ୍ରିଲ 2025 ଦିନ ମଙ୍ଗଳବାର, ସମୟ ପ୍ରାୟ 1:30। ପହଲଗାମର ବୈଶାରନ ଘାଟିରେ ଟ୍ରେକିଂ କରୁଥିବା ଲୋକ ପର୍ଯ୍ୟଟକଙ୍କ ଉପରେ ଭୟାବହ ଆକ୍ରମଣ ହେଲା। ଏହି ଆକ୍ରମଣ ବୈଶାରନ ଘାଟିରେ ଥିବା ପର୍ଯ୍ୟଟକଙ୍କ ଉପରେ ହୋଇନଥିଲା। ଏହି ହମଲା ଥିଲା ଭାରତର ଏକତା ଓ ଶାନ୍ତି ଉପରେ। ସ୍ୱର୍ଗ କହୁଥିବା କାଶ୍ମୀରର ପହଲଗାମ ଠାରୁ ପ୍ରାୟ 5 କିଲୋମିଟର ଦୂର ବୈଶାରନ ଘାଟି। ଏହି ସ୍ଥାନ ସିନ୍ଦରୀ ଗଛ ବା ପାଇନ ଗଛର ଜଙ୍ଗଲରେ ଭରପୁର ଓ ପର୍ଯ୍ୟଟକମାନଙ୍କର ଏକ ଲୋକପ୍ରିୟ ଜାଗା ଅଟେ। 22 ଏପ୍ରିଲ ମଙ୍ଗଳବାର ଦିନ ବୈଶାରନ ଘାଟିରେ ଥିବା 26 ଜଣ ଲୋକଙ୍କ ଜୀବନ କିଛି ସମୟ ମଧ୍ୟରେ ଚାଲିଗଲା। 5ରୁ 6 ଜଣ ଆତଙ୍କବାଦୀ ହଠାତ୍ ବୈଶାରନ ଘାଟିରେ M4 କାରବାଇନ୍ ଓ AK-47 ବନ୍ଧୁକ ଧରି ନିରସ୍ତ୍ର ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷାଇଲେ ଓ ଆତଙ୍କବାଦୀମାନେ ଦେହ ଓ ମୁଣ୍ଡରେ କ୍ୟାମେରା ଲଗାଇ ସୁଟିଂ ମଧ୍ୟ କରୁଥିଲେ। ମାନବିକତାକୁ ଶର୍ମସାର କରୁଥିବା ଆକ୍ରମଣ LET ବା ଲସ୍କର ତୈବାର ଶାଖା ଗ୍ରୁପ TRF ବା ଦ ରେଜିଷ୍ଟେନ୍ସ ଫ୍ରଣ୍ଟ ଦ୍ୱାରା କରାଯାଇଥିଲା। ସୈଫୁଲ୍ଲାହ କସ୍ତୁରିବା ଖଲିଦ ଏହି ଘଟଣାର ମାଷ୍ଟରମାଇଣ୍ଡ ଥିଲା। ଖୁଫିଆ ସୂତ୍ର ଅନୁସାରେ 5ରୁ 6 ଜଣ ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିଲେ। ଏମାନଙ୍କ ମଧ୍ୟରୁ 2 ଜଣ ପାକିସ୍ତାନରୁ ଥିଲେ, ଯିଏ ପାକିସ୍ତାନର ପଶ୍ତୋ ଭାଷା କହୁଥିଲେ, ଆଉ 2 ଜଣ ସ୍ଥାନୀୟ ଆଦିଲ ବିଜୟୱାଡ଼ା ଓ ଆସିଫ ତ୍ରାଲରୁ ଥିଲେ। ଏହି ଆଟାକରେ ପ୍ରାୟ 26 ଜଣ ଲୋକଙ୍କର ଜୀବନ ଗଲା। ଏଥିରୁ 3 ଜଣ ଫରେନ୍ ଦେଶ ନେପାଳ ଓ ଇସ୍ରାଏଲରୁ ଥିବା ବେଳେ ପ୍ରାୟ 23 ଜଣ ଲୋକ ଭାରତର ଥିଲେ। ଆକ୍ରମଣରେ ମୃତ ଓ ଆହତ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଅରୁଣାଚଳ ପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା, କେରଳ, ମହାରାଷ୍ଟ୍ର, ଗୁଜରାଟ, ହରିୟାଣା, ପଶ୍ଚିମବଙ୍ଗ, ତାମିଲନାଡୁ ଓ ଉତ୍ତରପ୍ରଦେଶର ଥିଲେ। ଜୀବନ ହରାଇଥିବା ଲୋକମାନଙ୍କ ମଧ୍ୟରେ 3 ଜଣ ସରକାରୀ କର୍ମଚାରୀ ଥିଲେ, ଇଣ୍ଡିଆନ ଏୟାରଫୋର୍ସର ଜଣେ ଓ ଆଉ 2 ଜଣ ଇଣ୍ଡିଆନ ନେଭି ଓ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଥିଲେ। ବିଭିନ୍ନ ରିପୋର୍ଟ ଓ ଆଇ ୱିଟନେସଙ୍କ କହିବା ଅନୁସାରେ ଆତଙ୍କବାଦୀମାନେ କେବଳ ହିନ୍ଦୁ ଲୋକମାନଙ୍କ ଉପରେ ଟାର୍ଗେଟ କରିଥିଲେ। ଆତଙ୍କବାଦୀମାନେ ଧର୍ମ ପଚାରି ଗୁଳି ମାରୁଥିଲେ। बोले ना मुझे पर थी, क्या बोलते भेलपुरी खाने से मेरा हाँ, पति साइड में था, ठीक है। एक इंसान आया, उसने उसको गोली मार दी। यहाँ पे उसने बोला कि ये शायद मुस्लिम नहीं है, उसने उसको गोली मार दी। ने ଏହା ବ୍ୟତୀତ ପୁରୁଷମାନଙ୍କର ପ୍ୟାଣ୍ଟ ଉତାରି ଖତନା ହୋଇଛି କି ନାହିଁ ତାହା ଦେଖୁଥିଲେ, କଲମା ପଢ଼ିବାକୁ କହୁଥିଲେ, କଲମା ପଢ଼ି ପାରୁନଥିଲେ, ଗୁଳି ମାରୁଥିଲେ। କର୍ଣ୍ଣାଟକର ଶିବଗମ୍ମା ଅଞ୍ଚଳର ମଞ୍ଜିନାଥ ନିଜ ପରିବାର ସହିତ ଛୁଟି କାଟିବା ପାଇଁ ପହଲଗାମ ଯାଇଥିଲେ। ଏହା ଥିଲା ମଞ୍ଜିନାଥଙ୍କର ଜୀବନର ଲାଷ୍ଟ ଛୁଟି। ମଞ୍ଜିନାଥଙ୍କ ପତ୍ନୀ ପଲ୍ଲବୀଙ୍କ ଆଗରେ ମଞ୍ଜିନାଥଙ୍କୁ ଗୁଳି ମରାଗଲା। ପଲ୍ଲବୀ, ଯିଏ ମଞ୍ଜିନାଥଙ୍କର ପତ୍ନୀ, ସେ ଆତଙ୍କବାଦୀମାନଙ୍କୁ କହିଥିଲେ, ମୋତେ ବି ମାରିଦିଅ, ମୋ ସ୍ୱାମୀଙ୍କୁ ତ ମାରିଲ। ଏହା ଉତ୍ତରରେ ଆତଙ୍କବାଦୀ କହିଥିଲା, ମୁଁ ତୋତେ ମାରିବି ନାହିଁ, ଏହା ମୋଦିକୁ କହିବୁ ଯା। ଏହି ଆକ୍ରମଣ ସମ୍ପୂର୍ଣ୍ଣ ଭାବରେ ଯୋଜନାବଦ୍ଧ ଥିଲା। ଏହି ଆଟାକର ମୁଖ୍ୟ କାରଣ ହେଲା ହିନ୍ଦୁ ଓ ମୁସଲିମ ମଧ୍ୟରେ ଲାଗିଥିବା ନିଆଁକୁ ତୀବ୍ର କରିବା। ଏହା ବ୍ୟତୀତ ଭାରତକୁ ଆନ୍ତର୍ଜାତିକ ସ୍ତରରେ ନିଚା ଦେଖାଇବାକୁ ଆକ୍ରମଣ ହୋଇଥିଲା। ଆଟାକ ପରେ ଜଣାଗଲା ଯେ ଶତ୍ରୁ କେବଳ ଦେଶ ବାହାରେ ନାହାନ୍ତି, ଦେଶ ଭିତରେ ମଧ୍ୟ ଅଛନ୍ତି। ଏହି କୁକୁର ପ୍ରଜାତିର ବ୍ୟକ୍ତିମାନେ ନିଜ ଦେଶର ଖାଇ, ନିଜ ଦେଶର ପିଇ, ଅନ୍ୟ ଦେଶର ଗୁଣଗାନ କରୁଛନ୍ତି। हिंदुस्तानी ने किया? नहीं नहीं जिन्होंने भी किया है, किसने किया? अभी पता नहीं चला ना किसने किया। कहते हैं पाकिस्तान अनंतनाग पुलिस ने जो 3 स्केच निकाले उसमें से 2 पाकिस्तानियों को शिनाख्त हुई है। तो पाकिस्तान ने किया तो बाकी है। हाँ? डायरेक्ट पाकिस्तान का नाम क्यों ले रहे? ଅନ୍ୟ ଦେଶର ବା ପାକିସ୍ତାନ ଗୁଣଗାନ କରିବା ସହିତ ଏହି କୁକୁର ପ୍ରଜାତିର ବ୍ୟକ୍ତିମାନେ ପହଲଗାମରେ ଆତଙ୍କ ଖେଳାଇଥିବା ଆତଙ୍କବାଦୀମାନଙ୍କୁ ମଧ୍ୟ ସପୋର୍ଟ କରୁଛନ୍ତି। ଦେଶଦ୍ରୋହୀମାନଙ୍କୁ କହିବାକୁ ଚାହେଁ ଯେ ଏତେ ଯଦି ପାକିସ୍ତାନ ପାଇଁ ପ୍ରେମ ଅଛି, ପାକିସ୍ତାନ ପଳାଅ, ନିଜ ଘରେ ରହି ନିଜ ଘର ଭାଙ୍ଗନି। ଆଉ ଗୋଟେ ଜିନିଷ ଦେଖିବାକୁ ମିଳେ, ଆତଙ୍କବାଦରେ ସବୁ ମୁସଲମାନ ସାମିଲ ନୁହନ୍ତି, ହେଲେ ସବୁବେଳେ ମୁସଲମାନ ଲୋକ ହିଁ କାହିଁକି। ଏବେ ସମୟ ଅଛି ଏକଜୁଟ ହେବାର, କାରଣ ଆତଙ୍କର ଖିଲାଫ ଆମର ଆବାଜ ସବୁଠାରୁ ବଡ଼ ହତିଆର ଅଟେ। ଆଉ କେତେଦିନ ଗୋଟେ ସ୍ତ୍ରୀ ବିଧବା ହେବ, ଗୋଟେ ମା ନିଜ ସନ୍ତାନ ହରାଇବ, ଗୋଟେ ପିଲା ନିଜ ବାପା ହରାଇବ।